ଉପସ୍ଥିତ ଥିବା ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଜି ଆମେ ଡିଜିଟାଲ ଗଭର୍ଣ୍ଣାନ୍ସ 2036 ମସିହା ବେଳକୁ ଆମର ଜୀବନଶୈଳୀ ଉପରେ ଆଧାରିତ ଏକ ସୁନ୍ଦର ନାଟକ, ଯାହା ପିଏମ୍ ଶ୍ରୀ ଭିଭି ଗିରି ମହିଳା ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟର ଛାତ୍ରୀମାନଙ୍କର ନାଟକ ମାଧ୍ୟମରେ ଦେଖିବା। ହେ ଭଗବାନ, ରାସନ କାର୍ଡ ପାଇଁ ଲାଇନ, ଟିକଟ କରିବା ପାଇଁ ଲାଇନ, ହସ୍ପିଟାଲର ପଞ୍ଜୀକରଣ ପାଇଁ ଲାଇନ, କାମ ହେଉନି। ଏ ଜଞ୍ଜାଳଗ୍ରସ୍ତ ଜୀବନରେ ମଣିଷ କେତେ କାମ କରିବ? ମାଳତୀ, ମାଳତୀ, ଶୁଣୁଛ? ପାଣି ଟିକେ ଆଣୁନ। ତମେ ଯାଇଥିଲ ପରା, କ'ଣ ହେଲା? କିଛି ବି ମଧ୍ୟ କାମ ହେଲାନି, ସମୟ ନଷ୍ଟ। ତମର କ'ଣ ହେଲା କୁହ? ହଁ ହେ, ମୋର ବି ସେହି ଅବସ୍ଥା। ମୋର ସୁଭଦ୍ରା ଟଙ୍କାଟା କେଉଁଠି ଅଟକି ରହିଛି, କିଛି ବି ଜଣା ପଡୁନି। ଆହୁରି ଶୁଣ, ପୁଅର ସ୍କୁଲରୁ କଲ୍ କରିଥିଲେ। କ'ଣ କହିଲେ? ସ୍କଲାରସିପ୍ ପାଇଁ ବ୍ୟାଙ୍କ ଖାତା ଅପଡେଟ୍ କରିବାକୁ କହିଲେ। ବ୍ୟାଙ୍କରେ ରହି ରହି ଏବେ ଘରକୁ ଆସିଲି, କିଛି ମଧ୍ୟ କାମ ହେଲାଣି। ଆଜ୍ଞା ନମସ୍କାର। ଆପଣ କିଏ? ମୁଁ ହେଉଛି ଡିଜିଟାଲ ସହାୟକ। ଆଜ୍ଞା, ଆପଣ ଠିକ୍ କହୁଥିଲେ। ବ୍ୟାଙ୍କ ଯାଇ ଡିଜିଟାଲ ସର୍ଭର ଡାଉନ୍ ପାଇଁ ବ୍ୟାଙ୍କ ଯାଇ ଲାଇନ୍ କରିବା, ଡାକ୍ତରଖାନାରେ ପଞ୍ଜୀକରଣ ପୂରଣ ପାଇଁ ଲାଇନ୍ କରିବା ଇତ୍ୟାଦି କାର୍ଯ୍ୟରେ ଆମେ ଲାଇନ୍ କରିବାକୁ ପଡ଼ୁଛି ଓ ଆମର ନିୟମିତ ତଥ୍ୟ ଗୁଡ଼ିକ ନଷ୍ଟ ହୋଇଯାଉଛି ଓ ଏମାନଙ୍କୁ ପେପର ଗୁଡ଼ିକୁ ଉଇମାନେ ଖାଇ ଦେଉଛନ୍ତି। କିନ୍ତୁ ଏଆଇ ମାଧ୍ୟମରେ ଆମର ଡିଜିଟାଲ 2036 ମସିହା ବେଳକୁ ଏଆଇ ମାଧ୍ୟମରେ ଆମର ସବୁ ତଥ୍ୟାବଳୀ ଗୁଡ଼ିକ ସୁରକ୍ଷିତ ରହିବ ଓ ସୁରକ୍ଷିତ ରହିବ ଓ ଏହା ନଷ୍ଟ ହେବାର କୌଣସି ଭୟ ନଥିବ। ବାପା। ହଁ, କହ, କ'ଣ ହେଲା? ବାପା, ମୋବାଇଲ ଦେଖନ୍ତୁ। ମୋବାଇଲରେ ରାସନ, ପେନସନ, ବ୍ୟାଙ୍କ କାମ, ସବୁ ପ୍ରକାର କାମ ଅନଲାଇନ ମାଧ୍ୟମରେ ହେଉଛି। ଆଉ ବାପା, ବିଦେଶୀକୁ ପାଠ ପଢ଼ିବାକୁ ଯିବି, ତାର ଜଏନିଂ ଲେଟର ମଧ୍ୟ ମୋବାଇଲକୁ ଆସିଗଲା। ଆଉ ବାପା, ମୋତେ ଟଙ୍କା ପଠାଇବାକୁ ମଧ୍ୟ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। ତାହେଲେ ତ ବହୁତ ଭଲ କଥା। ଏବେ ଅଫିସକୁ ଯିବାକୁ ପଡ଼ିବନି, କାଗଜପତ୍ରର ମଧ୍ୟ ଆବଶ୍ୟକ ନାହିଁ। ଲୋକମାନେ ଯେଉଁ ଦଲାଲ କରୁଥିଲେ, ତାହା ବି ମଧ୍ୟ ଏବେ ହେବ ନାହିଁ। ସମୟ ବି ନଷ୍ଟ ନାହିଁ। ତାହେଲେ ମୋବାଇଲଟି ଆଲାଦିନର ଚିରାଗ ଅଟେ। ହଁ ବାପା, ସିଧା ସରକାର, ସିଧା ଲୋକ। ଲୋକଙ୍କୁ ଆଉ ହଇରାଣ କିମ୍ବା ହନ୍ତସନ୍ତ ହେବାକୁ ପଡ଼ିବନି। ସମସ୍ତଙ୍କୁ ମୋର ନମସ୍କାର। ଆପଣ ଯାହା କହିଲେ ସତ। 2036 ବେଳକୁ ଏହାର ସମାଧାନ ହୋଇଯାଇଥିବ। ସବୁ ସମାଧାନ ଆଜିର ଆଧୁନିକ ଯୁଗର ଟେକ୍ନୋଲୋଜି ଦ୍ୱାରା ମନୁଷ୍ୟ ଅଂଶଗତି ହୋଇପଡ଼ିଛି। ଏହା ଆମ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ଏହା ଆମ ଜୀବନକୁ ସହଜ, ସୁଦୃଢ଼, କାର୍ଯ୍ୟକ୍ଷମ ଓ ଦକ୍ଷତା ଆଡ଼କୁ ଆଗେଇ ନେବ। ଶିକ୍ଷା କ୍ଷେତ୍ରରେ ଟେକ୍ନୋଲୋଜି ଦ୍ୱାରା ମନୁଷ୍ୟ ଡିଜିଟାଲ ପୁସ୍ତକ, ଅନଲାଇନ୍ କ୍ଲାସ୍, ସ୍ମାର୍ଟ ବୋର୍ଡ ଇତ୍ୟାଦି ମିଳିଯାଉଛି। ଦୂରତା ଆଉ ଅବରୋଧ ରହିନାହିଁ। ଯୋଗାଯୋଗ କ୍ଷେତ୍ରରେ telephone, social media, internet, mobile ସାହାଯ୍ୟରେ ସମସ୍ତ ସୂଚନାକୁ ଆମେ ଜାଣିପାରିବା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଟେଲିମେଡିସିନ ଓ ଅନଲାଇନ୍ ରିପୋର୍ଟ ଦ୍ୱାରା ଚିକିତ୍ସା କରାଯାଇପାରିବ। ଏହା ଆମ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। କୃଷି କ୍ଷେତ୍ରରେ ନୂତନ କୃଷି ପ୍ରଣାଳୀ, ସଚିନ ପ୍ରଣାଳୀ ମାଧ୍ୟମରେ ଆମେ ଏହାକୁ ସମ୍ପୂର୍ଣ୍ଣ ବଦଳାଇ ପାରିବା। ମନୁଷ୍ୟ ବହୁତ ଆଗକୁ ଏହା ଦ୍ୱାରା ଯାଇପାରିବ। ଆମ ସ୍ୱପ୍ନ, 2036ର ସ୍ୱପ୍ନକୁ ଆମେ ନୂତନ ଭାବେ ଦେଖିବାକୁ ଚାହିଁବା। ତାହେଲେ ମହିଳାମାନେ ଏବେ ସଶକ୍ତ, ମୋବାଇଲ ଏବେ ଆମ ସାଥୀ। କିନ୍ତୁ କାଲି ମିଶ୍ର ବାବୁଙ୍କ ସ୍ତ୍ରୀ କହୁଥିଲେ, ତାଙ୍କ ଫୋନକୁ ଗୋଟେ ଲିଙ୍କ ଆସିଲା, ସେଇ ଲିଙ୍କକୁ କ୍ଲିକ୍ କଲା ବେଳେ ତାଙ୍କ ସବୁ ପଇସା କଟିଗଲା। ସେପରି କିଛି ହବନି ତ? ନାହିଁ, ଏହାର କିଛି ଅସୁବିଧା ନାହିଁ। ଭ୍ରଷ୍ଟାଚାର ଶୂନ୍ୟ, ସମୟ ବଞ୍ଚାଏ। ଏହାର କିଛି ଅସୁବିଧା ନାହିଁ। ଯଦି କୌଣସି କ୍ଲିକ୍ କିମ୍ବା ମେସେଜ ଆସେ, ତାହା ସିଧାସଳଖ ସରକାରଙ୍କ ନିକଟରେ ପହଞ୍ଚିବ। ଆଜ୍ଞା ନମସ୍କାର। ସରକାର 2036ରେ ଆମ ସ୍ୱପ୍ନର ଓଡ଼ିଶାକୁ ସାକାର କରିବା ପାଇଁ ବର୍ତ୍ତମାନ ତାର ପ୍ରଥମ ପ୍ରୟାସ ଆରମ୍ଭ କରିସାରିଛନ୍ତି ଆମ ପିଏମ୍ ଶ୍ରୀ ବିଦ୍ୟାଳୟ ମାଧ୍ୟମରେ। ଚାଲନ୍ତୁ ଜାଣିବା ଆମ ପିଏମ୍ ଶ୍ରୀ ବିଦ୍ୟାଳୟ ବିଷୟରେ, ମାନେ ସରକାରଙ୍କ ପ୍ରଥମ ପ୍ରୟାସ ବିଷୟରେ। PM Shri, Prime Minister School for Rising India। ସେଇ ସେଇ ଯୋଜନା ଭାରତର ଶିକ୍ଷା ପ୍ରଣାଳୀକୁ ଆଧୁନିକ, ସମାବେଶୀ ଓ ଗୁଣସମ୍ପନ୍ନ କରିବାରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅଟେ। ଏହାଦ୍ୱାରା ଆଜିର ଶିଶୁ କାଲିର ନିଶ୍ଚୟ ଏକ ସୁଯୋଗ୍ୟ ନାଗରିକ ହୋଇପାରିବ। ଆପଣମାନେ ଜାଣିଛନ୍ତି କି ନାହିଁ, ପିଏମ୍ ଶ୍ରୀରେ ଏନ୍ଇପି 2020 ଅନୁସାରେ ପାଠ୍ୟକ୍ରମ ରୂପାୟନ କରାଯାଏ। ଧାରଣାମୂଳକ ଶିକ୍ଷା, କୌଶଳ ଆଧାରିତ ପାଠଦାନ ଓ ଅଭିଜ୍ଞାନମୂଳକ ଶିକ୍ଷାରେ ଗୁରୁତ୍ୱ ଦିଆଯାଏ ଏବଂ ଡିଜିଟାଲ ଲ୍ୟାବ୍ ଓ ଲାଇବ୍ରେରୀର ଆଇସିଟି ସୁବିଧା ଦ୍ୱାରା ଶିକ୍ଷାକୁ ଆକର୍ଷିତ କରାଯାଏ। ଆପଣମାନଙ୍କୁ ମଧ୍ୟ କିଛି ଅସୁବିଧା ନାହିଁ, କାରଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଓ ଝିଅମାନେ, ଅପରାଜିତ ଶ୍ରେଣୀମାନଙ୍କୁ ସମାନ ସୁବିଧା ସୁଯୋଗ ଦିଆଯାଏ, ଯାହାଫଳରେ ଆପଣମାନେ ମଧ୍ୟ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆପଣମାନଙ୍କ ମଧ୍ୟ ଅସୁବିଧା ପାଇଁ ସରକାର ନିଶ୍ଚୟ ଏକ ପ୍ରୟାସ ଚଲେଇଛନ୍ତି। କ୍ଲିକରେ ସେବା, ଆଙ୍ଗୁଠି ଟିପା, ସମୟ ହଟିଲା, ଦୁର୍ନୀତି ଦୀପା। କାଗଜ ଭିଡ଼, ଧାଡ଼ି ଠିଆ ଯନ୍ତ୍ରଣା, ଡିଜିଟାଲ ଯୁଗ ଦେଲା ସମାଧାନର ଖଜଣା। ଗ୍ରାମରୁ ସହର ଏବେ ରାସ୍ତା, ସେବା ପହଞ୍ଚିଛି, ନାହିଁ ଅବ୍ୟବସ୍ଥା। ରାସନ, ପେନସନ, ଶିକ୍ଷା ଓ ଚିକିତ୍ସା, ମୋବାଇଲ ମାଧ୍ୟମ ହେଉଛି ଆଶା। ପାରଦର୍ଶୀ ଶାସନ, ସତ୍ୟର ଆଲୋକ, ଲୋକଙ୍କ ଆଶା ଭରୁଛି ଅନେକ। ଭୋଟ, ଅଭିଯୋଗ ସବୁ ଅନଲାଇନ, ଲୋକତନ୍ତ୍ର ହସୁଛି ଡିଜିଟାଲ ଡିଜାଇନ। ଆଜି ଯଦି ଶିଖିବା ଡିଜିଟାଲ ଜ୍ଞାନ, କାଲିର ଭାରତ ହେବ ସଶକ୍ତ, ମହାନ। ଡିଜିଟାଲ ଗଭର୍ଣ୍ଣାନ୍ସ ନୂଆ ପରିଚୟ, ସୁଶାସନ ପଥେ ଅଗ୍ରସର।